ହିଁ ପ୍ରଥମ। ବିରୋଧ କରିବାର କ'ଣ ପାଇଁ ବିରୋଧ କରୁଛନ୍ତି? କାରଣ ଏଇଟା, ଏଇ ରିଜିନଟା ଏଇଆ ଯେ ସିଏ ସବୁ କାମ କରିଗଲା, ଇଏ କରିଗଲା, ଏଗୁଡ଼ା ସବୁ ମିଛ କଥା। ସେ ସମସ୍ତଙ୍କୁ ମିଶିକିନା ହିଁ କାମ କରେ। ଯୋଉଟା ତାଙ୍କ ଦ୍ୱାରା ଗୋଟେ ଫାଇଦା ନ ହେଲା, ତାହେଲେ ସିଏ ବିରୋଧୀ ହେଇଗଲା, ଆଉ କ'ଣ? ନାଇଁ, ଅଭିଯୋଗ କରୁଛନ୍ତି କୋଟି କୋଟି ଟଙ୍କା ପଇସା ଲୁଟିକି ନେଇ ଘର କରିଛନ୍ତି। ଆପଣ ତାଙ୍କ ବାପାଙ୍କଠାରୁ ବାଇକ୍ ନେଇଥିଲେ, ତାଙ୍କ ଘର ଦ୍ୱାର ସବୁ ଯାଇଥିବ, ଦେଖିଥିବେ କ'ଣ ତାଙ୍କ ଘର ଦ୍ୱାର ଅଛି। ଘର ପ୍ଲାଷ୍ଟର ହେଇନି ଆଜାକେ। ଗ୍ରାମବାସୀ ହିସାବରେ ଚାମେଲି ଓଝା କେମିତି ଆପଣ ଲୋକ ଭଲ। ସରପଞ୍ଚ? ବହୁତ ଭଲ ଆମ ସହ। ଆପଣଙ୍କର କ'ଣ ହେବେ ଚାମେଲି ଓଝା? ଚାମେଲି ଓଝାର ଆମ ହିସାବରେ ଦାଦା ହିସାବ ହେବେ। ସେ ବୟସରେ ବଡ଼ ହବ, ଆମେ ହିସାବରେ ଦାଦା ହବୁ। ଆଚ୍ଛା, ତାଙ୍କ ଉପରେ ଯେଉଁ ଘଟଣାଟି ଘଟିଲା, ଯେଉଁ ଆମ ସରକାର କି ପୋଲିସ ଯାହା ତାଙ୍କ ଉପରେ ଆକ୍ସନ୍ ନେଲେ, ସେ ଆକ୍ସନ୍କୁ ଆପଣ କେମିତି ଦେଖୁଛନ୍ତି? ଠିକ୍ ନେଇଛନ୍ତି ନା ଭୁଲ ନେଇଛନ୍ତି? ତାଙ୍କୁ ବାନ୍ଧିକି ନେବା, ଗାଡ଼ିରେ ପୁରେଇବା, ବାଡ଼ାବାଡ଼ି କରିବା? ପକ୍କ ଭୁଲ। ଆପଣ ଭିଜୁଆଲ ବି ଦେଖିଥିବେ, ବିଡିଓ ଅଫିସରେ ଯେଉଁ ଭିତର ଭିଡ଼ିଓଟା ଦେଖିଥିବେ। କ'ଣ ସେ ତ କିଛି ଖରାପ କଥା, ମିସବିହେଭ୍ ବି କିଛି କରିନି। ସେ ଖାଲି କରିପାରିବେ। ଏଇଠି ସିଏ ଭିଡ଼ିଓ କଲା, ତାକୁ ଆରେଷ୍ଟ କରାଗଲା। ଅରିନ୍ଦମ ଯେଉଁ ଆମର ଫିଲ୍ମ ହିରୋ ଯେ ଇଏ ହେଉଥିଲେ, ସିଏ ତ ଆରେଷ୍ଟ ହେଲାନି। ସେ ତ ପୁରା ପଦାରେ ପୁରା ବୁଲୁଛି। ଏଇଟା ଗୁଣ୍ଡାରାଜ ଚାଲିଛି ଏଇଟା, ଆଉ କ'ଣ? ସିଏ ବି ସେମିତି ବିଡ଼ିଓଙ୍କୁ ଗାଳି ଗୁଲଜ କରିଥିଲେ। ହଁ, କାଇଁ କାଇଁ କିଛି ତ ହେଇନି। ତାକୁ ଆରେଷ୍ଟ କରାହେଇଛି, କରାହେଇନି ତାର ଇଏ କ'ଣ ଇଏ ଲୋକଙ୍କ ପାଇଁ କାମ କରିବାକୁ ଗଲା ବେଳକୁ ଆକୁ ବିରୋଧୀ କଲେ ନା କ'ଣ? ତୁ ଏଟା ଏଟା, ତୁ ସେଟା, ତୁ ଅମକ। ତାକୁ ବି ସେ ଭିଡ଼ିଓ ଆପଣ ଶୁଣିଦେବେ ବି, ସେ ଆପଣ ସେ ଖରାପ ବ୍ୟବହାର ତାକୁ କରିଛନ୍ତି। ତୁ ଏହା କରୁଛୁ, ସେୟା କରୁଛୁ, ସେୟା କରୁଛୁ। ସେ ଦେଖିଥିଲେ ଆସି, ଯିଏ ଆଗକୁ ଗଲା ତା ଗୋଡ଼ ଟାଣି ନେଇକି। ତାହେଲେ ଆଉ କାହାର ଏଠି ଫାଇଦା ଥାଇପାରେ, ଯେଉଁ ତ ତାଙ୍କ ପଛରେ ଲାଗିଛି? କେଉଁ ଲୋକଙ୍କୁ ଦୋଷ ଦେବେ? ବିଧାୟକ। ତାଙ୍କର କ'ଣ ଫାଇଦା? ସିଏ ତ ଏତେ ବଡ଼ ପଦବୀରେ ଅଛନ୍ତି ନା। ସେ ବୁଝିବା, ଯୋଉ ସେ ଘର ଭାଙ୍ଗିବା ପାଇଁ ଆସିଥିଲେ, ସେ ଘରଟା ଭାଙ୍ଗି ପାରିଲେନି ବୋଲି ତାକୁ ଚାମେଲି ତାଙ୍କୁ ବିରୋଧ କରିଥିଲା। ଯୋଉ ବିଡିଓ ଯୋଉ ସବୁ ଆସିଥିଲେ, ସେ ଘରଟା ଭାଙ୍ଗିବା ପାଇଁ ରୋକି ଦେଇଥିଲେ ବୋଲି ସେ ହେଇଠୁ ସେଇଠୁ ବିରୋଧୀ ହେଇଗଲା। ତାମାନେ ଆଗରୁ ସେ ଜିନିଷଟା ତ ଧରିବୁ ନଥିଲେ ତ ଏ ଜିନିଷ ଆଗରୁ କିଛି ବାହାର କଲା କି? ଆଚ୍ଛା, ସେମାନେ ଭାବିଥିଲେ ଚାମେଲି ଓଝାଙ୍କୁ ଏମିତି କରିକି ଦବେଇ ଦେବେ। କିଏ ଦବିବ କିଏ? ସତ୍ୟର ସବୁବେଳେ ଜୟ। କିନ୍ତୁ ଫଳଟା ଉଲ୍ଟା ବାହାରିଲା। ହଁ, ସତ୍ୟର ସବୁବେଳେ ଜୟ ଥାଏ। ଆମେ ଆଉ କ'ଣ କହିବୁ? ସେ ସମସ୍ତେ ଓଡ଼ିଶାବାସୀ ଦେଖିଲେ, ଆପଣମାନେ ବି ଦେଖୁଛନ୍ତି। ସେତିକି ନ ହେଇଥିଲେ ଆଜି କ'ଣ ଚାମେଲି ଆଜି କ'ଣ ଆଜି ବି ଆସୁଛି ଆମ ଘରୁ, ଆମ ପାଖକୁ ଆସୁଛି? ଏବେ ଓଡ଼ିଶା ସବୁବେଳେ ଚାମେଲିଙ୍କ ସହିତ ଅଛନ୍ତି, ଆଗାମୀ ଦିନ ପର୍ଯ୍ୟନ୍ତ ବି ରହିବେ? ସିଏ ଭଲ କାମ କରୁଛି ବୋଲି ଆମେ ତା ପାଖରେ ଅଛୁ। ସେ ଯଦି ଭଲ କାମ ନ କରିଥାନ୍ତା, ଆମେ ତା ପାଖରେ କେବେ ନଥାନ୍ତୁ। ଏବେ ଓଡ଼ିଶାରେ ଚର୍ଚ୍ଚା ଚାଲିଛି, ଚାମେଲି ଓଝା ଆଗାମୀ ବିଧାୟକ ହେବାକୁ ଯାଉଛନ୍ତି 2029ରେ। ସେଟା ତ ଯିଏ ହେଲେ ହେଲେ ବି ଆମ ପାଇଁ ଭଲ, ଲୋକଙ୍କ ପାଇଁ ଭଲ, ଆଉ ମହାକଳା ନିର୍ବାଚନ ମଣ୍ଡଳ ପାଇଁ ଭଲ। ଯେଉଁଭଳିଆ ଦୁର୍ନୀତି ହେଉଛି, ସେଇଟା ହବନି ଆଉ। ସେ ଲୋକଙ୍କ ପାଇଁ ଛିଡ଼ା ହେଇଛି, ଆଉ ସେ ହବ ବି। ବିରୋଧୀ ମାନଙ୍କୁ କ'ଣ କହିବେ, ଯେଉଁମାନେ ବିରୋଧ କରୁଛନ୍ତି? ବିରୋଧୀ ମାନେ ଆମେ ଆଉ କ'ଣ କହିବୁ? ସେ ପ୍ରଶାସନ ସେ କଥା ବୁଝିବ, ମୋହନ ମାଝୀ ସାର୍ ବୁଝିବେ। ଯେ ଲୋକଙ୍କର ନେତା ଯିଏ, ସେ ବୁଝିବେ। ସେମାନଙ୍କ କଥା ସିଏ ବୁଝିବେ, ଆଉ ଆମେ ଆଉ କ'ଣ କହିପାରିବୁ? ଯେଉଁ ଗ୍ରାମବାସୀମାନେ ମାନେ ଘୋର ଆସିକିରି ବିରୋଧ କରୁଛନ୍ତି ଯେ କିଛି ଆମର ଉନ୍ନତି ହେଇନି, ଆମ ଲାଇଟ୍ ଲଗାକୁ ଆସୁଥିଲା, ସେମାନେ ତାଙ୍କ ଘରକୁ ନେଇଯାଇଛନ୍ତି, ସେ ଗ୍ରାମବାସୀଙ୍କୁ ଆପଣ କ'ଣ କହିବେ? ସେ ମୁଁ ଆଉ ତାଙ୍କୁ ଆଉ କ'ଣ କହିବି? ଯଦି ହେଇକିରି ସେମାନେ ମନା କରିବେ କି ନା ଆମର ହେଇନି, ଲାଇଟ୍ ଲଗାବ, ଖୋଲି ନେଇଯିବେ, ଚୋଟ କାରଣ ଲଗା ହେଇନି, ଦୋଷ କାହାର ଏଇଠି ଆପଣ ସାର୍ ଦେବେ? ନିଜେ ମୁଁ ନିଜେ ମୁଁ ଆପଣଙ୍କୁ କହୁଛି, ମୁଁ ନିଜେ ଗୋଟେ ଡ୍ରାଇଭର। ମୁଁ ନିଜେ ବି ଗାଡ଼ିରେ ଆଣିକି ଆସିଛି। ଲାଇଟ୍ ଫାଇଟ୍ ସବୁ ମୋରି ଗାଡ଼ିରେ ବି ଆସିଛି। ସବୁଆଡ଼େ ଲଗା ହେଇଛି। ଆଜି ଲଗା ହେଇଥିବ, କାଲି ସକାଳୁ ଖୋଲା ହେଇଯିବ। ଆଚ୍ଛା, ସମିତି ସଭ୍ୟ ଆପଣ ସେ ବାଇଟ୍ ଦେଇଛନ୍ତି, ଇଏ ଚାମେଲି ଯାହା ବି କରୁଛନ୍ତି କେବଳ ରୋଲ୍ କରୁଛନ୍ତି ନିଜକୁ ହାଇଲାଇଟ୍ କରିବା ପାଇଁ, ଭାଇରାଲ୍ କରିବା ପାଇଁ। ନା, ଭାଇରାଲ କରିବା ସେ ଜାଣି ଜାଣିକି ମୋତେ ଭାଇରାଲ କରାଉଛି କହୁଥିଲି। ଏଇଟା ମିଛ କଥା ଆଜ୍ଞା, ମିଛ ଆଲିଗେସନ୍ ଲଗାଯାଉଛି। ଏତିକି କରି ମୁଁ କଥା, ମିଛ। ଚାମେଲି ବହୁତ ଭଲ।